श्री गुरु चरण सरोज रज, निज मन मुकुर सुधारे। बरनउँ रघुबर विमल जसु, दो जो दायक फल चारे। जय हनुमान, जय श्री राम, जय हनुमान, जय सिया राम, जय हनुमान, जय सिया राम, जय हनुमान। ଆଜି ଆଜ୍ଞା ଗୋଟେ ପୁଣ୍ୟ ତିଥି, ଶନିବାର ଦିନ, ଯେଉଁଟାକି ମା ଦକ୍ଷିଣକାଳୀଙ୍କର ଶୁଭ ଦିନ ଏବଂ ହନୁମାନଜୀଙ୍କର ଶୁଭ ଦିନ। ଆମର ମଙ୍ଗଳବାର ଆଉ ଶନିବାରଟା ବେଶୀ କହୁଛନ୍ତି। ଯେହେତୁ ମୁଁ ଆଷ୍ଟ୍ରୋଲୋଜି ବି କରେ, ମାନେ ଆମର କୁଣ୍ଡଳୀ ଦେଖେ, ସେଥିରେ ବି ବହୁତ କଥା ଥାଏ ଶନିବାର ଦିନ କରିବାକୁ। ଆଉ ନିଶ୍ଚିତ କୁହାଯାଏ ଯେ ହନୁମାନ ଚାଳିଶା ପଢ଼ିବାକୁ ବହୁତ ସହଜ। ସେଟା କଣ୍ଠରେ ବି, ମୁଁ ଯେଉଁ ପଢ଼ିଲି ପ୍ରଥମେ ଦୁଇଟା ଲାଇନ୍, ସେଟା କଣ୍ଠସ୍ଥ ହେଇଯାଏ। ପ୍ରଥମରୁ ହିଁ କହିଛନ୍ତି ଯେ ଯେଉଁ ଫଳ ମାଗୁଛ, ସେଇ ଫଳ ପାଇବ। ହନୁମାନଜୀଙ୍କୁ ଆମର ଏଇଟା ଆସିଛି ରାମଚରିତ ମାନସରୁ ଏଇ ସ୍ତୋତ୍ର ଦୁଇଟା। ତେଣୁ ଯେଉଁଟା ଆମେ ମାନେ କ'ଣ କୁହନ୍ତି, ଆମେ ପୁରା ଡେଡିକେସନରେ, ଭକ୍ତିରେ ତାଙ୍କୁ ମାଗୁ, ଆମେ ପାଉ। ଗୋଟେ କଥା ମୋତେ ସବୁବେଳେ ଘାରି ରହିଲା ଛୋଟବେଳୁ, ଏ ହନୁମାନ ପ୍ରକୃତରେ କିଏ? ସେ ତ ବ୍ରହ୍ମଚାରୀ, ସେ ତ ବାହା ହେଇନାହାନ୍ତି, ଆଉ ସେ କିଏ? ମାନେ ଏପଟେ କୁହାଯାଏ ଯେ ହନୁମାନ ଆକ୍ଚୁଆଲି ହୁଅନ୍ତି ଶିବଙ୍କର ଗୋଟେ ଅବତାର। ଆମର ହନୁମାନ ଚାଳିଶା ଭିତରେ ଆପଣ ପଢ଼ିଲା ବେଳକୁ ଦେଖିବେ, ଲେଖା ହେଇଛି ଶଙ୍କର ସୁବନ କେଶରୀ ନନ୍ଦନ। ଶଙ୍କର ସୁବନ ମାନେ ଶଙ୍କରଙ୍କ ଭଳିଆ ସେଇ ରୂପରେ ହନୁମାନ ଆସିଥିଲେ ରାମଙ୍କୁ ସାହାଯ୍ୟ କରିବାକୁ। ଆମ ରାମଚରିତ୍ର ମାନସରେ, ରାମାୟଣରେ ୟାଙ୍କୁ ଆମର ଯେଉଁ ଶ୍ରୀରାମ ଜଙ୍ଗଲକୁ ଯାଇଥିଲେ, ତାପରେ ତାଙ୍କର ସବୁ ଧୀରେ ଧୀରେ ଯେଉଁ ଉପାଖ୍ୟାନ ହେଲା, ସୀତାଙ୍କର ଚୋରି ହେଲା, ସେତିକି ବେଳେ ଶିବ ହନୁମାନଙ୍କ ରୂପ ନେଇକି ଆସିଥିଲେ ତାଙ୍କୁ ସାହାଯ୍ୟ କରିବାକୁ। ତେଣୁ ତାଙ୍କର ଆଉ ଗୋଟେ ରୂପ ହେଲା ଶିବଙ୍କ ରୂପ। ଗୋଟେ ଆପଣ ବେଶୀ ଗୋଟେ ମନ୍ଦିରରେ ପାଇବେନି, କିନ୍ତୁ ଗୋଟେ ମନ୍ଦିର ମୁଁ ଯାଏ, ଯେଉଁଠି ଆପଣ ପାଇବେ ପଞ୍ଚମୁଖୀ ହନୁମାନ ଏବଂ ମା ଦକ୍ଷିଣକାଳୀ। ସେଇ ମନ୍ଦିରଟି ବହୁତ ମା କ'ଣ କୁହନ୍ତି, ବହୁତ ହି ଭଲ ଗ୍ରହର ଯେଉଁ ନିବାରଣ ପାଇଁ। ଆଉ ଦିନେ ମୁଁ ଆପଣଙ୍କୁ କହିବି ଯେ ସେ ହନୁମାନଙ୍କୁ ପୂଜା କଲେ କାହିଁ କେମିତି ଗ୍ରହ ନିବାରଣ ହୁଏ। ସେ ଆଉ ଗୋଟେ ଷ୍ଟୋରି, କାଲି ଆଡ଼କୁ କହିବି ଆପଣଙ୍କୁ। ଆଜି ଆପଣ ଏଇଟା ଏନ୍ଜୟ କରନ୍ତୁ ଯେ ହନୁମାନ କିଏ ବୋଲି ଜାଣନ୍ତୁ ଏବଂ ତାଙ୍କୁ ମାଗନ୍ତୁ, କ୍ଷମା ମାଗନ୍ତୁ, ବର ମାଗନ୍ତୁ, ଯାହା ଦରକାର। ଯେମିତି ଆମର ଭଗବାନଙ୍କ ସାଙ୍ଗେ ଆମେ କଥା ହଉ, ମାଆଙ୍କ ସାଙ୍ଗେ ଆମେ କଥା ହଉ, ନିଜ ମା ସାଙ୍ଗେ ସେମାନେ ଆମେ ମାଗିପାରିବା। ସିଏ ଆମର ଭାଇ, ସିଏ ଆମର ବାପା, ସିଏ ଆମର ସବୁ କିଛି। ତେଣୁ ଓଡ଼ିଶାରେ ଆପଣ ଜାଣିବେ ଯେ ଆଗରୁ ବେଶୀ ପ୍ରଥା ନଥିଲା ରାମାୟଣ, ରାମଚରିତ ମାନସ ପଢ଼ିବାର। ଆମେ ହେଉଛୁ ବେଶୀ, ଆମେ ବିଷ୍ଣୁଙ୍କୁ ମାନୁ ଜଗନ୍ନାଥଙ୍କ ରୂପରେ, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଦେବୀମାନଙ୍କୁ ମାନୁ। କିନ୍ତୁ ଏଇ 50 ବର୍ଷ ହେବ ବୋଧେ ଆମେ ପୂଜା କରିବାକୁ ଲାଗିଲୁଣି, ମାନେ ଆମର ରାମଚନ୍ଦ୍ର, ସିୟାରାମ, ସୀତା ଏବଂ ଲକ୍ଷ୍ମଣ ଆଉ ହନୁମାନଜୀଙ୍କୁ। ହନୁମାନଜୀଙ୍କୁ ସମସ୍ତେ ମାନୁଛନ୍ତି। ଏଇ ତ୍ରିମୂର୍ତ୍ତିଙ୍କୁ ସମସ୍ତେ ମାନୁଛନ୍ତି। ମୁଁ ଲକ୍ଷ୍ମଣଙ୍କୁ ବି ତା ଭିତରେ ନେଇ ଆସିଛି, କାହିଁକିନା ବିନା ତାଙ୍କର ରାମାୟଣ ପୂରଣ ନୁହେଁ, ପୂର୍ଣ୍ଣ ନୁହେଁ। ତେଣୁ ଏଇଟା ଗୋଟେ ଆପଣଙ୍କୁ ଆଜି ଜାଣିପାରିଥିବେ। ଖୁସିରେ ମନାନ୍ତୁ ଯେତିକି ଶନିବାରର ଯେତିକି ବାକି ଅଛି। ତେଣୁ ଯେ ଯିଏ ଯାହାକୁ ଆପଣ ମାନେ ଆପଣ ସମର୍ପଣ କରିଛନ୍ତି, ତାଙ୍କୁ ପଚାରି ପାରିବେ ଯେ କେମିତି। କେତେ ଜଣ କହୁଛନ୍ତି ଯେ ହନୁମାନଙ୍କ ପାଇଁ ଶନି ମନ୍ଦିର ଯିବା କଥା, କେତେ ଜଣ କହୁଛନ୍ତି ଶନିବାରରେ ହନୁମାନଜୀ ଆସିବା କଥା। ସେଇଟା ଆପଣଙ୍କ ନିଜ ଉପରେ ଡିପେଣ୍ଡ କରେ। କିନ୍ତୁ ଶନି ମନ୍ଦିରକୁ ଗଲେ ଆପଣ ବହୁତ ନିୟମ ନିଷ୍ଠାରେ ରହିବାକୁ ପଡ଼ିବ। ଏଇଟା ତ ଆମେ ଜାଣିବା କଥା, କାହିଁକିନା ଶନି ଠାକୁର ହୁଅନ୍ତି ଆଜ୍ଞା, ସେ ଗୋଟେ ବହୁତ ବଡ଼ ସାଧକ, ବହୁତ ବଡ଼ ସାଧକ। ଆପଣ ଆଶ୍ଚର୍ଯ୍ୟ ହେବେ, ଦିଲ୍ଲୀରେ ଗୋଟେ ଗ୍ରୁପ୍ ଅଛନ୍ତି, ସେମାନେ ରାବଣକୁ ପୂଜା କରନ୍ତି, ରାମଙ୍କୁ ନ ପୂଜା କରି। ସେ ବିଷୟରେ ବି ଆମେ ଆଉ ଥରେ କଥା ହେବା। ଆଜି ଆପଣ ଯେତେ ଅଛି ସମୟ, ସେଥିରେ ଆପଣ ନିଜକୁ ସମର୍ପଣ କରିଦିଅନ୍ତୁ। ଯଦି ବି ଆପଣ ଆମର ଚାଳିଶାଟା ନ ପଢ଼ି ପାରିଲେ, ଆପଣ କେବଳ ନାମ ସ୍ମରଣ କଲେ ହିଁ ଯଥେଷ୍ଟ। ଯଦି ଆପଣ ମନେ ମନେ ଭାବେ ଜୟ ହନୁମାନ, ଜୟ ସିଆରାମ, ଜୟ ହନୁମାନ, ଜୟ ସିଆରାମ, ଏମିତି ମୁଁ କରେ, ମୋତେ ବହୁତ ଶାନ୍ତି ମିଳେ। ଅସୁବିଧା ଗୁଡ଼ା ବି ରାସ୍ତାରେ ଯେମିତି ଯାଉଥାଏ, କ'ଣ ଟିକେ ଅସୁବିଧା ହେଲେ ସେ ସାଙ୍ଗେ ସାଙ୍ଗେ କ୍ଲିଅର୍ ହେଇଯାଏ। ଡିଭୋସନ୍ ଅନୁସାରେ, ମାନେ ନିଜର ଭକ୍ତି ଅନୁସାରେ। ରହିଲି ଆଜ୍ଞା, ଆଶା କରୁଛି ଆପଣ ଏଇ କଥାଟିକୁ ଆପଣଙ୍କୁ ଭଲ ଲାଗିଥିବ। ଜଣେଇବେ ଆଜ୍ଞା, ଲାଇକ୍ କରିବେ, କମେଣ୍ଟ ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।